ସମ୍ବଲପୁର ଜିଲ୍ଲାରେ ପୁଣି ଚକଡ଼ା ପୋକ ଆତଙ୍କ। ଚକଡ଼ା ପାଇଁ ଏବେ ଚାଷୀ ମୁଣ୍ଡରେ ଚଡ଼କ। ଶୀଘ୍ର ପଦକ୍ଷେପ ନନେଲେ ଉଜୁଡ଼ି ଯିବ ବର୍ଷକର ଶ୍ରମ। ପୂର୍ବରୁ ଚାଷୀ ମରୁଡ଼ି ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏବେ ପୁଣି ଚକଡ଼ା ପୋକ। ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି ଏହି ପୋକ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ସାତୁପାଲି ଅଞ୍ଚଳର କିଛି ଚାଷୀଙ୍କ ଜମିରେ ଚକଡ଼ା ଲାଗିବା ଆରମ୍ଭ ହେଲାଣି। ଗୋଟିଏ ପଟେ ମରୁଡ଼ିରୁ ବର୍ତ୍ତିବାକୁ ଚାଷୀ ପମ୍ପ ତଥା ଲିଫ୍ଟ ଇରିଗେସନ୍ ପ୍ଲାଣ୍ଟ ସାହାଯ୍ୟରେ ପାଣି ଦେଇ ଚାଷ ବଞ୍ଚାଇଛି। ଆଉ ଏଭଳି ସମୟରେ ଚକଡ଼ା ପୋକ ଲାଗିବା ଦେଖି ଚିନ୍ତାରେ ଚାଷୀ। ଚାଷୀଙ୍କ ଅଭିଯୋଗ, କୃଷି ଅଧିକାରୀ ଏନେଇ ଚାଷ ଜମି ପରିଦର୍ଶନ କରିନାହାନ୍ତି। ଚକଡ଼ା ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାରୁ ଯଦି ଏବେ କୃଷି ବିଭାଗ ଘଟଣାକୁ ଗୁରୁତର ସହ ନ ନେଲେ ବିଳମ୍ବ ହେଲେ ସ୍ଥିତି ସାଙ୍ଘାତିକ ହୋଇପାରେ। ସେପଟେ ଦିନେ ଦୁଇ ଦିନ ମଧ୍ୟରେ ବଡ଼ ବର୍ଷା ନହେଲେ ଚକଡ଼ା ସାଙ୍ଗକୁ ମରୁଡ଼ିରେ ପୁଣି କ୍ଷତି ଆଶଙ୍କା କଲେଣି ଚାଷୀ। ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆପଣ ଦେଖିଲେ ବି ଚକଡ଼ା ଆରମ୍ଭ ଏଇଟା ହେବାକୁ ଯାଉଛି, ଯେହେତୁ ପାଗ ଉପରେ ନିର୍ଭର କରୁଛେ। ବର୍ତ୍ତମାନ ଆପଣ ଜାଣିଥିବେ ଯେ ଆକ୍ଚୁଆଲି ରବି ଋତୁରେ ଆକ୍ଚୁଆଲି ବମ୍ଫର କ୍ରପ ହେଇଥିଲା, ପାଗ ସାଥ ଦେଲା, କିନ୍ତୁ ଯେତେବେଳେ ଅମଲ କରାହେଲା ଆପଣ ଜାଣିଥିବେ ରବିରେ ଅମଲ କଲା ଟାଇମ୍ରେ ଆପଣଙ୍କର ବର୍ଷା ହେଲା, ଅଦିନିଆ ବର୍ଷା ହେଲା, ତ ସେତିକି ଆପଣ ଚାଷୀ ଲାଷ୍ଟ ଷ୍ଟେଜ୍ରେ ହିଁ କ୍ଷତିରେ ରହିଲେ। ଆଉ ଗୋଟେ ବହୁତ ଦୁଃଖର କଥା ହେଇଛି, ପ୍ରଶାସନିକ ଯେନ୍ଟାକି ଆପଣ କୃଷି ବିଭାଗ ବୋଲୁଛୁ, ଆଗ କ'ଣ ହେଉଥିଲା କୃଷି ବିଭାଗ ତରଫରୁ ସମସ୍ତେ ପଞ୍ଚାୟତ ଗୋଟେ ଗୋଟେ ପଞ୍ଚାୟତରେ ଆକ୍ଚୁଆଲି ଜଣେ ତାଙ୍କର ଏଗ୍ରିକଲଚର ୱାର୍କର ଅଛନ୍, ସେମାନେ ମୁଭ୍ କରୁଥିଲେ। ଆଉ ତ ଚାଷୀମାନଙ୍କର ସାଙ୍ଗେ ବୁଝାମଣା କରୁଥିଲେ କାଣା କେନ୍ ଷ୍ଟେଜ୍ରେ ଅଛେ ଗଛ, କାଣା ରୋଗ ଲାଗିଛି, କାଣା ଇଏ, ସେମାନଙ୍କର ଡାଇରେକ୍ସନ୍ ଅନୁସାରେ ସେ ଚାଷୀ ସେ ଔଷଧ ଆଣିକରି ଆକ୍ଚୁଆଲି ସେ ସିଞ୍ଚନ କରୁଥିଲା ସେ କ୍ଷେତ। ତ ଏହା ଯେନ୍ ଏନ୍ତା ଅବସ୍ଥା ହେଲାନ, ସେ ପୁରା ନିରବ ରହୁଛେ ଆପଣ କୃଷି ବିଭାଗ, ସେଇଟା ଗୋଟେ ଦୁଃଖର କଥା। ତ ଚାଷୀ କାଣା ହେଉଛେ ଜାଣି ନାଇଁ ପାର୍ବା ଯେ କେନ୍ ଔଷଧ କେନ୍ ଇଏରେ ହେଲା, ଦେଖା ସୁଖା କରି ସେ ଦୋକାନରୁ କିଣି ଆଣୁଛେ ଆଉ ଲୁଜର୍ ରହୁଛେ, ତ ସେଥିଲାଗି ବହୁତ କ୍ଷତି ସହିବେ। ଏନେଇ ସମ୍ବଲପୁର ଜିଲ୍ଲା କୃଷି ବିଭାଗ ମୁଖ୍ୟ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଚକଡ଼ା ପୋକ ଲାଗିଥିବା ଚାଷ ଜମିକୁ ପରିଦର୍ଶନ କରି ଏହାର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଆମର ଗୋଟେ ପ୍ରୋଗ୍ରାମ ଚାଲିଛି ବହୁତ ଦିନ ହେଲା, ଇ ପେଷ୍ଟ ସର୍ଭିଲାନ୍ସ, ସେଇଥିରେ ଆମେ ଦେଖୁଛୁ ଯେ କେଉଁ କେଉଁ ଜାଗାରେ ରୋଗ ପୋକ ଲାଗୁଛି, ସେ ରୋଗ ପୋକ ଲାଗିଲେ କିପରି ଭାବରେ ବହୁତ ଜଲ୍ଦି ବିଶେଷଜ୍ଞମାନଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚିଯାଇପାରିବ ଏବଂ ତା'ର ପ୍ରତିକାର ପାଇଁ ବ୍ୟବସ୍ଥା କରାଯାଇପାରିବ, ତାକୁ ଆଖିରେ ରଖି ଏ କାର୍ଯ୍ୟକ୍ରମଟି ନିଆହେଇଛି। ପ୍ରତିଶ୍ରୁତି ଦେଲେ ସମ୍ବଲପୁର ଜିଲ୍ଲା କୃଷି ବିଭାଗ ମୁଖ୍ୟ ଅଧିକାରୀ। ଏବେ ଅପେକ୍ଷା କେବେ ଚକଡ଼ା ପୋକ ଲାଗିଥିବା ଜମିରେ ପହଞ୍ଚିବେ ସରକାରୀ ଅଧିକାରୀ, କେବେ ଚକଡ଼ା ପୋକ ନେଇ ପଦକ୍ଷେପ ନେବ ଜିଲ୍ଲା କୃଷି ବିଭାଗ। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।